ମୁଁ ସକାଳୁ ଉଠି ପଳେଇଥିଲି ଫୁଲ ପାଇଁ। ଆଉ ଫୁଲ ତୋଳିଲା ବେଳେ ଦେଖିଲି ମାଙ୍କଡ଼ ମାନେ ଆସିକି ବସିଛନ୍ତି। କାଳେ ଆମ ଜହ୍ନିକୁ ଖାଇଦେବେ ବୋଲି ମୁଁ ଜହ୍ନି ସବୁ ତୋଳି ଆଣିଥିଲି ଘରକୁ। ତାପରେ ଘର ଦାଣ୍ଡ ଟିକେ ଓଳାଓଳି କରିଦିଏ, କାହିଁକିନା ଗାଁରେ ରହିଲେ ଏସବୁ କାମ ତ କରିବାକୁ ହିଁ ପଡ଼ିବ। ତ ଘର ଦ୍ୱାର ସବୁ ଓଳାଓଳି କରିସାରିଲା ପରେ ମୁଁ ପଳେଇଥିଲି ପୁଣି କିଛି ପନିପରିବା ଖୋଜି ବୋଲି ଆମ ବାଡ଼ିକୁ। କାକୁଡ଼ିଟେ ପାଇଲି, ତାକୁ ଆଣିକି ଆସିଲି। ତାପରେ ଆସିଲା ପରେ ଦେଖିଲି ପୁଳେ ବାସନ ଗଦା ହେଇଛି, ଆଉ ତାକୁ ସବୁ ମାଜି ମୁଜି ଥୋଇ ସାରିଲା ପରେ ମୋତେ ଭାରି ସୁନ୍ଦର ଦେଖାଯାଏ। ଯେତେବେଳେ ମୁଁ ବାସନ ସବୁ ମାଜି ସାରେ ତାକୁ ଯେତେବେଳେ ସାଇଜ୍ କରି ଥୋଇଦିଏ ମୋତେ ଭାରି ସୁନ୍ଦରିଆ ଦେଖାଯାଏ। ମୁଁ ସବୁ ଥୋଇ ସାରିଲା ପରେ ମୋ ଅବସ୍ଥା କିଛି ଏଇଭଳିଆ ହେଇଥିଲା, କାହିଁକିନା ବାସନ ମାଜି ମାଜି ମୋ ଜୀବନ ପୁରା ପଳେଇଛି। ତାପରେ ମମି କହିଲା କି ଅମୃତଭଣ୍ଡା ସନ୍ତୁଳା କରିବା ପାଇଁ, ତ ମୁଁ ଯାଇଥିଲି ଅମୃତଭଣ୍ଡା ମାନେ ତୋଳିକି ସନ୍ତୁଳା କରିବି ବୋଲି। ତ ଇଏ ହେଉଛି ଆମ ବାଡ଼ିର ପନିପରିବା। ତାପରେ ମୁଁ ଲାଗି ପଡ଼ିଥିଲି ମୋର କାମରେ, ମୁଁ ଆକ୍ଚୁଆଲି ସବୁ ସାରି ଦେଇଥିଲି। ତା ଭିତରେ ମୁଁ କିଛି ଭିଡ଼ିଓ ଦେଖିପାରିଲିନି। ଏଇଟା ହେଉଛି ସନ୍ତୁଳା, ଏଇଟା ହେଉଛି ସୁଜି ହାଲୁଆ, ଏଇଟା ହେଉଛି ଜନ୍ତା ରୁଟି ଯେଉଁଟା ସିଝା ହେଇକିରି ହୁଏ, ଆଉ ଏଇଟା ହେଉଛି ଚକଟା ରୁଟି। ତ ମୋ ଦିନର କାମ ହେଉଛି ଏତିକି, ମୁଁ ସାରି ଦେଇଛି ଆଜି ପାଇଁ ଏତିକି। ଭଲ ଲାଗିଲେ ଲାଇକ୍ଟେ କରିଦେବେ।